ସମସ୍ତେ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ମୁଁ ବି ଭଲରେ ଅଛି। ଆଉ ଇଏ ଦେଖନ୍ତୁ ଇଏ ମୋ ରୁମ୍ମେଟ୍ ଇଏ ଆମ ରୁମ୍ ହେଲା। ଆପଣମାନେ ବି ଫ୍ରି ଫାୟାର୍ ଖେଳୁଥିବେ ଦେଖନ୍ତୁ ଫ୍ରି ଫାୟାର୍ ଯଦି ଆପରେ କିଏ ଖେଳିବାକୁ ଇଣ୍ଟରେଷ୍ଟ ଅଛନ୍ତି ଆଇଡି ମୁଁ ଦେବି ଆପଣମାନେ ଫ୍ରି ଫାୟାର୍ ଖେଳିକି ରହିବେ। ଆଉ ଦେଖନ୍ତୁ ଇଏ ବି ମାନେ ଫ୍ରି ଫାୟାର୍ ମାନେ ଖେଳେ ଦେଖନ୍ତୁ ଆଜି ଆମର ମାନେ ଚିକେନ୍ ତରକାରୀ ଆଉ ଦେଖନ୍ତୁ ଆମର ବସିଛି ଏଠି ଚିକେନ୍ ବି ରୋଷେଇ ଚାଲିଛି। ଆମର ଫ୍ରି ଫାୟାର୍ ଖେଳୁଛି ଦେଖନ୍ତୁ ଫ୍ରି ଫାୟାର୍ ଏମିତି ଆମେ ବି ରୁମ୍ରେ ମାନେ ପ୍ରତି ରବିବାର ହେଲେ ଚିକେନ୍ ଫିକେନ୍ କରୁ ଅଣ୍ଡା କରୁ ଆଉ ମଜା ମସ୍ତି ବହୁତ କରୁ। ସୀତାମା ଇଏ ମାନେ ପୁରା ଫ୍ରି ଫାୟାର୍ ଯଦି ଖେଳିଲା ମାନେ ପୁରା ଫ୍ରି ଫାୟାର୍ ହେଇ ମୁଁ ରହିଯାଏ ତାକୁ ଡାକିଲେ ବି କିଛି ଯିବେନି। ଦେଖନ୍ତୁ ଆପଣଙ୍କର ଫ୍ରି ଫାୟାର୍ ମାନେ ଉସ୍ତାଦ ଆଉ କହିବେ ବୋଲେ ଆପଣଙ୍କୁ ଆଗର ମାନେ ଆଇଟା ଦେବି ଆପଣ ବି ଆହାଜରେ ଫ୍ରି ଫାୟାର୍ ଖେଳିପାରିବେ ନା ଖେଳିପାରିନି ଗାଇଜ୍ ମାନେ କହ मार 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 ଆରେ ଖେଳିପାରିବେ ନା ଖେଳିପାରିନି ଗାଇଜ୍ କହ। ସୀତମ ତୋ ଆଇଡି ଦବୁ ନା ଦବୁନୁ? मो पार मारी ଆରେ ଆମ ଗାଇଜ୍ ମାନଙ୍କୁ ଦବୁ ନା ଦବୁନୁ କହ? गाइस तब तो ଆରେ ଗାଇଜକୁ ଦବୁ ନା ଦବୁନୁ କହ? ଆରେ ଗାଇଜ୍ ମାନେ ଆମ ଅପେକ୍ଷାରେ ଅଛନ୍ତି କହ ଆଇଡି ଦବୁ ନା ଦବୁନୁ? ए बंद कर तम आईडी ସିଏ ଦବ ବର୍ତ୍ତମାନ ସିଏ ତ ପୁରା ବାଇଆ ହେଇଛି ଦେଖନ୍ତୁ ଆପଣ ମାନେ ଫ୍ରି ଫାୟାରରେ ଆଉ ସିଏ କଣ ଏମିତି ଦବ ଏଇନେ ଦବନି ଦବ କାଲି ଦବ ଆପଣମାନଙ୍କୁ। बाकी क्या तो ଆପଣମାନେ ନେବେ ମଜା ମସ୍ତି କରିବେ ଦେଖନ୍ତୁ ମାନେ ଫ୍ରି ଫାୟାର ପୁରା ଦେଖନ୍ତୁ ଆପଣ ଦେଖନ୍ତୁ ମୋ ପାଖକୁ ନବି ଦେଖନ୍ତୁ ଆପଣ ଦେଖନ୍ତୁ ସିଏ ମାନେ ପୁରା ପୁରା ବାଡ଼ଉଛି ଆରେ ଭଲ ଖେଳେ ଆଉ ଖେଳିଲା ବେଳେ ତାକୁ କିଏ ଅନ୍ୟମନସ୍କ କଲେ ସେ ତାକୁ ଭଲ ଲାଗେନି। ତ ଆଇଡିଟା ଦବୁ ତ କହ ଗାଇଜ୍ गा ମାନଙ୍କୁ गा मारे पे दो तो कोई दो କହ ଗାଇଜ୍ ମାନଙ୍କୁ କହ ସତରେ ନହେଲେ ତ ପିଢ଼ା ହଟେଇ ଦେବି ଗାଣ୍ଡି ତଳୁ ପଡ଼ିବୁ ଗାଣ୍ଡି କତି କହ ସୀତମ ଆରେ ଆଇରେ କ'ଣ କରୁଛୁ ଆଜି रुआ टिके ଇଏ କ'ଣ କରୁଛୁ ଆଇଟମ୍ କ'ଣ ଆଜି ଦେଖେ ଚିକେନ୍ ଦେଖେଲୁ କ'ଣ କରୁଛୁ ଚିକେନ୍ଟା ଦେଖେଲୁ କ'ଣ କରୁଛୁ ଦେଖନ୍ତୁ ଗାଇଜ୍ ମାନେ ଚିକେନ୍ ବସେଇଛି କରେଇ ତାତିକି ପୋଡ଼ି ପାଡ଼ିଯିବ ଦେଖ ଗେମ୍ ବାଡ଼ଉଛି गैस बंद कर दे ବନ୍ଦ କରିନି ମିଛ କଥା କହୁଛି ଗାଇଜ୍ ସବୁ ମିଛ କହୁ ଦେଖ ଚିକେନ୍ ଅଛି ଦେଖ ଆପଣମାନେ କେଉଁମାନେ ରବିବାର ଚିକେନ୍ ଖାଆନ୍ତି ଆମକୁ ବି କମେଣ୍ଟ କରି କହିବେ ଆଉ ଇଏ ଆକୁ ଡାକିବେ ଇଏ ପୁରା ରୋଷେଇ ମାନେ କରେ ଚିକେନ୍ ପୁରା ହାତ ଖାଇଦେବେ ଆପଣ ଖାଇବେ ବେଲେ ହାତ ଚାଟିକି ପୁରା ସଫା କରିଦେବେ ଇଏ ଆମର ବହୁତ ମାନେ ଭଲ ଚିକେନ୍ ବନାଏ ସୀତମ ଆଉ ଦେଖନ୍ତୁ ଇଏ ମାନେ ସବୁବେଳେ ଗେମ୍ରେ ପୁରା ମାତି ରହେ ଆଉ ଆପଣମାନେ ଯଦି ଗେମ୍ ଖେଳିବାକୁ ଚାହୁଁଛନ୍ତି ଆକୁ କହିବେ ମୁଁ ଆକୁ କହିବି ଆପଣଙ୍କୁ ଆଇଡି ଦେବ ଆଇଡି ଦେଲା ପରେ ଆପଣ ବି ଆ ହାତରେ ମାନେ ଗ୍ରୁପରେ ଆପଣମାନେ ବି ଖେଳିପାରିବେ। ଇଏ ମାନେ ଖେଳୁଛି ମାନେ ଇଏ ବି ଭଲ ଖେଳେ बंद कर तो गपड़ा घंटा दबा ना मुड़ी जो मत आसला ଇଏ ମାନେ କହୁଛି ଡିଷ୍ଟର୍ବ ଦେଖୁଛ ଆପଣମାନଙ୍କୁ ମାନେ ଗାଇଜ୍ ମାନଙ୍କୁ ଦେବାକୁ କହୁଛି ଡିଷ୍ଟର୍ବ ଦବ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଦବ ଆଜି ରବିବାର ଆଉ ଟିକେ ରୁମ୍ରେ ଚିକେନ୍ ଫିକେନ୍ ଟିକେ କରୁଛି ତ ରୋଷେଇ ଟିକେ ମାନେ ଟାୟାର୍ଡ଼ ହେଇଯାଇଛି ସେଥିପାଇଁ ଏମିତି କଥା କହୁଛି ହେଲା। ଦେଖନ୍ତୁ ଏବେ ବର୍ତ୍ତମାନ ମସଲା କରୁଛି ଦେଖନ୍ତୁ ମସଲା ମାନେ ଚିକେନ୍ରେ ପକେଇବା ଦେଖନ୍ତୁ ଆପଣ ମସଲା ପକେଇ ଦେଖନ୍ତୁ ଆଉ କ'ଣ ପକା ଆଉ କ'ଣ ବର୍ତ୍ତମାନ ଥାଳି ଘୋଡ଼େଇ ଦେଲା भाई बॉसी घंटा घर घर होजी ମୋ ମୁଣ୍ଡ ଖାଇଯିବନି ବର୍ତ୍ତମାନ ଏବେ ଗେମ୍ ଖେଳୁଛି ଯେ ମାନେ ପୁରା ହେଠି ବାଇ ହେଇଗଲା ପୁରା ବାଇ ହେଇଗଲା। ହଉ ହ୍ୟାଲୋ ଗାଇଜ୍ ମାନେ ଏବେ ରଖୁଛି ଏବେ ଖାଇବୁ ତାକୁ ଭୋକ ଲାଗିଲାଣି ସେ ପୁରା ରିଜିଟ୍ ହେଇଗଲାଣି ଆଉ ତ ମାନେ କିଛି କହିହେବନି ସେ କିଛି କହିପାରୁନି ତା ଫଳରେ ଖାଲି ଗେମ୍କୁ ମାନେ ରାଗିକି ଖାଲି ବାଡ଼େଇ ଚାଲିଛି ଆଉ ମାନେ କିଛି ବାଟ ପାଉନି ଭୋକ ଲାଗିଲାଣି ମୁଁ ରହୁଛି ନେକ୍ସଟ କାଲି ଦେଖାହେବା ଆପଣମାନଙ୍କୁ ରହୁଛି ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ ରହୁଛି ବାଏ ବାଏ।